ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome back to my channel. ତ ଫ୍ରେଣ୍ଡସ୍, ବହୁତ ହି ସରଳ ଉପାୟରେ ମୁଁ ଆଜି ଆପଣମାନଙ୍କ ସହିତ ମକର ଚାଉଳର ରେସିପି ନେଇ ଆସିଛି। ତ ବହୁତ ହି ଇଜିରେ ଏହା ବନେଇ ହୁଏ। ପ୍ରତି ଓଡ଼ିଆ ଘରେ ମକର ଚାଉଳ ବନାଯାଏ। ମକର ସଂକ୍ରାନ୍ତିରେ ସୂର୍ଯ୍ୟ ଭଗବାନଙ୍କ ପାଖରେ ଏହା ଭୋଗ ଲାଗେ। ତ ସମସ୍ତଙ୍କର ବନେଇବାର ଶୈଳୀ ଅଲଗା ଥାଏ। ଆମ ଘରେ କେମିତି ବନାଯାଏ, ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ଆଉ ଡେରି ନକରି ଷ୍ଟାର୍ଟ କରିବା। ତ ସେଥିପାଇଁ ମୁଁ ଏଇଠି କିଛି ଫ୍ରୁଟ୍ ନେଇଛି। ଆପଣମାନଙ୍କ ପାଖରେ ଯେଉଁ ଟାଇପ୍ର ଫ୍ରୁଟ୍ ଥିବ, ଆପଣମାନେ ନେଇପାରିବେ। ଅଳ୍ପ ଛେନା ନେଇଛି, କାଜୁ କିସମିସ୍ ନେଇଛି, ଚିନି ନେଇଛି, ନଡ଼ିଆ, ଅଳେଇଚ ଆଉ ଗୋଲମରିଚକୁ ନେଇଛି। ଆଉ ବସୁମତୀ ଚାଉଳକୁ ମୁଁ 3 ଘଣ୍ଟା ଆଗରୁ ବତୁରେଇ ନେଇଛି। ତାକୁ ମୁଁ ଭଲ ଭାବରେ ଛାଣି ନେବି। ପ୍ରଥମେ ମୁଁ ବସୁମତୀ ଚାଉଳକୁ ଭଲ ଭାବରେ ଛାଣି ନେଇଛି। ତ ଦେଖନ୍ତୁ, ଏଇଭଳି ଭାବରେ ଛାଣି ସାରିବା ପରେ ମୁଁ ଗୋଟେ ଗ୍ଲାସ୍ କ୍ଷୀର ନେଇଛି। କ୍ଷୀରକୁ ପକାଇ ଆର ଦରଦରା ପେଷ୍ଟ ବନେଇବି। ପୁରା ପେଷ୍ଟ କରିବାନି, ଆକୁ ଖାଲି ଦରଦରା ପେଷ୍ଟ କରିବା। ଆପଣ ଯଦି ଚାହିଁବେ, ଅଦା ରସୁଣ ଛେଚାରେ ମଧ୍ୟ ଆକୁ ଟିକେ ଟିକେ ଏମିତି ଛେଚି ପାରିବେ, ବଟ୍ ମୁଁ ଏଇଠି ଗ୍ରାଇଣ୍ଡରରେ ହିଁ ଆକୁ ଅଳ୍ପ ଗ୍ରାଇଣ୍ଡିଙ୍ଗ କରିନେଇଛି। ତ ଏଥିରେ ମୁଁ ଅଳ୍ପ କ୍ଷୀର ଆଡ଼୍ କରି ଆକୁ ଗ୍ରାଇଣ୍ଡିଙ୍ଗ କରିନେବି। ସୁଜି ଟାଇପ୍ର ମୁଁ ଆକୁ ଗ୍ରାଇଣ୍ଡିଙ୍ଗ କରିନେଇଛି। ତ ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ମୋର ଚାଉଳ ଗୁଡ଼ିକ ଦରଦରା ପେଷ୍ଟ ହେଇଯାଇଛି। ମୋ ହାତରେ ନେଇ ଆପଣଙ୍କୁ ଦେଖାଉଛି କେମିତି ହେଇଛି। ଦେଖନ୍ତୁ, ପୁରା ସୁଜି ଟାଇପ୍ର ହିଁ ଇଏ ପେଷ୍ଟ ହେଇଛି। ଏହିଭଳି ଭାବରେ କରିବା। ତାପରେ ମୁଁ ଏଇଠି କିଛି ନଡ଼ିଆ, ଅଳେଇଚ ଆଉ ଗୋଲମରିଚକୁ ନେଇଛି। ଆକୁ ମିଶେଇକିରି ବା ଗ୍ରାଇଣ୍ଡିଙ୍ଗ କରିନେବି। ଆପଣ ଯଦି ଚାହିଁବେ, ଆକୁ ଅଳେଇଚ ଗୋଲମରିଚକୁ ଛେଚିକି ମଧ୍ୟ କ୍ରସ୍ କରିକି ପକାଇ ପାରିବେ, ବଟ୍ ମୁଁ ଏଇଠି ସବୁ ତିନିଟା ଯାକକୁ ଏକାଥରେ ମିଶେଇ ଗ୍ରାଇଣ୍ଡିଙ୍ଗ କରିନେଇଛି। ଫ୍ରୁଟ୍ ଗୁଡ଼ିକୁ ମଧ୍ୟ ଛୋଟ ଛୋଟ ପିସ୍ରେ କାଟି ନେଇଛି। ତ ଏବେ ମୁଁ ଗୋଟେ ବାଉଲରେ ଚାଉଳ ଆଉ ସେଥିରେ କଦଳୀ ଦୁଇଟି ପକାଇ ଭଲ ଭାବରେ ପଟାଟୋ ମେସରରେ ମେସ୍ କରିନେବି। ତ ଦେଖନ୍ତୁ, ଏଇଭଳି ଭାବରେ ପଟାଟୋ ମେସରରେ ଆକୁ ଭଲ ଭାବରେ ମେସ୍ କରିନେବା। ଅଳ୍ପ ମେସ୍ ହେଇସାରିବା ପରେ ମୁଁ ଏଇଠି ହାଫ୍ କପ୍ ସୁଗର ନେଇଛି। ହାଫ୍ କପ୍ ସୁଗରକୁ ପକାଇ ଭଲ ଭାବରେ ମେସ୍ କରିନେବା। ତ ଏବେ ଭଲ ଭାବରେ ମେସ୍ ହେଇସାରିଛି। ଏଥିରେ ମୁଁ ଅଳ୍ପ ଛେନା ପକାଇବି। ତ ଦେଖନ୍ତୁ, ଅଳ୍ପ ଛେନା ପକାଇ ସାରିବା ପରେ ମୁଁ ଏଠି ନଡ଼ିଆ କୋରା, ଏଥିରେ ହିଁ ମୁଁ ଅଳେଇଚ ଗୋଲମରିଚ ଗୁଣ୍ଡ କରି ନେଇଛି, ତାକୁ ପକାଇ ଭଲ ଭାବରେ ମିଶାଇ ଦେବି। ତ ଏଇଠି ମୁଁ ଆଉ ଟିକେ କ୍ଷୀର ଆଡ଼୍ କରିଛି। ଆଉ ଟିକେ ଆଡ଼୍ କରି ମୁଁ ଆକୁ ଭଲ ଭାବରେ ମିଶାଇ ନେବି। ତ ମିଶି ସାରିବା ପରେ ମୁଁ ସାଇଡ଼୍ରେ କାଟି ରଖିଥିବା ଫ୍ରୁଟ୍ସ ଗୁଡ଼ିକୁ ଏଇଠି ପକାଇ ନେବି। ଆପଣମାନଙ୍କ ପାଖରେ ଯାହା ଯାହା ଫ୍ରୁଟ୍ ଥିବ, ଆପଣ ପକାଇ ପାରିବେ। ମୋ ପାଖରେ ସାକରକନ୍ଦା ନଥିଲା। ସାକରକନ୍ଦା ପକାଇଥିଲେ ଆଉ ଟିକେ ଅଧିକ ଟେଷ୍ଟ ଆସିଥାନ୍ତା। ସାକରକନ୍ଦା ମଧ୍ୟ ଥିଲେ ପକାଇବେ। ଯାହା ବି ଆପଣଙ୍କ ପାଖରେ ଫ୍ରୁଟ୍ ଥିବ, ତାକୁ ଆପଣ ୟୁଜ୍ କରିପାରିବେ। ତ ଫ୍ରୁଟ୍ ପକାଇ ସାରିବା ପରେ ମୁଁ ଏଇଠି କାଜୁ କିସମିସ୍ ପକାଇ ଆଉ ବାକି ବଳକା ଯେତିକି କ୍ଷୀର ପକାଇ ଆକୁ ଭଲ ଭାବରେ ମିଶାଇ ନେଇଛି। ମୁଁ ପୁରା ଗୋଟେ ଗ୍ଲାସ୍ କ୍ଷୀର ୟୁଜ୍ କରିଛି। ତ ସବୁ ଭଲ ଭାବରେ ମିଶି ସାରିବା ପରେ ପ୍ରସ୍ତୁତ ହେଇଗଲା ଆମର ମକର ଚାଉଳ। ତ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ମୋର ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ। ତ ଦେଖନ୍ତୁ, ମୁଁ ଆକୁ ପାଖରୁ ଦେଖାଉଛି। ବହୁତ ହି ସୁନ୍ଦର ହେଇଛି, ବାସ୍ନା ବି ବହୁତ ଭଲ ଆସୁଛି, ବହୁତ ହି ଟେଷ୍ଟି। ଚାଲନ୍ତୁ, ମୁଁ ଦେଖିବା କେମିତି ଟେଷ୍ଟ ହେଇଛି ଆର ଟେଷ୍ଟ କରି। ତ ଦେଖନ୍ତୁ, ମୁଁ ସର୍ଭିଂ ବାଉଲକୁ ଆକୁ ବାହାର କରି ନେଇଛି। ବହୁତ ହି କଲର୍ ମଧ୍ୟ ବହୁତ ସୁନ୍ଦର ଅଛି। ଚାଲନ୍ତୁ ଦେଖିବା ଟେଷ୍ଟ କରି ଆଉ ଟେଷ୍ଟ କେମିତି ହେଇଛି। ତ ଆଜି ତ ମକର ସଂକ୍ରାନ୍ତି ନାହିଁ, ମୁଁ ଆଗରୁ ହିଁ ୟାକୁ ବନେଇ ନେଇଛି। କାଲିକି ମୁଁ ଆକୁ ପୁଣି ବନେଇବି। ଆଜି ଏମିତି ନିଜେ ଟେଷ୍ଟ କରିଦେବା। ତ ବହୁତ ହି ଟେଷ୍ଟି ହେଇଛି। Thank you for watching.